ଶୁଭ ସକାଳ। ଆଜି ଦିନର ପଞ୍ଚାଙ୍ଗ। ଅଦ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଦ୍ଧ ଦକ୍ଷିଣାୟନ ହେମନ୍ତ ଋତୁ କାର୍ତ୍ତିକ ମାସ ରାସ ପୂର୍ଣ୍ଣିମା ସୋମବାର ଯୁଗାବ୍ଦ 5122 ବିକ୍ରମ ସମ୍ବତ 2077 ନଭେମ୍ବର ମାସର 30 ତାରିଖ। ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। दामोदरं प्रपाद्येयं श्रीराधारमणं प्रभु प्रभावद्यश्च तत्प्रेष्टं कार्तिकाः सेवितो भवेत्। ଜୟ ଶ୍ରୀ ରାଧା ଦାମୋଦର। ଓମ୍ ନମଃ ଶିବାୟ। ଶାସ୍ତ୍ରରେ କୁହାଯାଇଛି, ଯେପରି ସମସ୍ତ ନଦୀମାନଙ୍କ ମଧ୍ୟରେ ପାପନାଶିନୀ ମା ଗଙ୍ଗା, ସବୁ ଉଦ୍ଭିଦମାନଙ୍କ ମଧ୍ୟରେ ତୁଳସୀ ମାତା, ସମସ୍ତ ଯୁଗମାନଙ୍କ ମଧ୍ୟରେ ସତ୍ୟଯୁଗ ଓ ସମସ୍ତ ଗ୍ରନ୍ଥମାନଙ୍କ ମଧ୍ୟରେ ଶ୍ରୀମଦ୍ ଭଗବତ ଗୀତା ଶ୍ରେଷ୍ଠ ସର୍ବଶାସ୍ତ୍ରମୟୀ ଅଟେ, ସେହିଭଳି ସମସ୍ତ ମାସ ମଧ୍ୟରୁ କାର୍ତ୍ତିକ ମାସ ଶ୍ରେଷ୍ଠ ଅଟେ। ଏହି ପବିତ୍ର ଧର୍ମ ମାସର ତିନୋଟି ନାମ ରହିଛି, ଯଥା କାର୍ତ୍ତିକ ମାସ, ଦାମୋଦର ମାସ ଓ ଉର୍ଜାବ୍ରତ। ଏହି ମାସ ମଧ୍ୟ ଦାମୋଦର ମାସ ନାମରେ ପରିଚିତ। ଦାମୋଦର ଶବ୍ଦର ଅର୍ଥ ହେଉଛି ଦାମ ଅର୍ଥାତ୍ ରସି, ଚତୁର୍ଦିଗରୁ ରସି ଦ୍ୱାରା ବନ୍ଧା ହୋଇଥିବା କୃଷ୍ଣ ଭଗବାନ। ଯଶୋଦା ମାତା ଭଗବାନ କୃଷ୍ଣଙ୍କୁ ରସି ସାହାଯ୍ୟରେ ବାନ୍ଧିଥିଲେ। ସମଗ୍ର ସୃଷ୍ଟିର ପାଳନକର୍ତ୍ତା ଭଗବାନ ଶ୍ରୀ ବିଷ୍ଣୁ ମାତାଙ୍କର ବାତ୍ସଲ୍ୟ ମମତା ରୂପକ ରସିରେ ଏହି ମାସରେ ବାନ୍ଧି ହୋଇଥିଲେ। ଏଥି ନିମନ୍ତେ ଏହି ମାସକୁ ଦାମୋଦର ମାସ ମଧ୍ୟ କୁହାଯାଏ ଓ ଭଗବାନ ବିଷ୍ଣୁ ସ୍ୱୟଂ ଦାମୋଦର ଅଟନ୍ତି। ଏହି ମାସରେ ଭଗବାନଙ୍କର କରୁଣା ଓ ତାଙ୍କ ଭକ୍ତମାନଙ୍କ ପ୍ରତି ବାତ୍ସଲ୍ୟତା ବହୁଗୁଣିତ ହୋଇଯାଏ। ଏହି ମାସ ଓ କାର୍ତ୍ତିକ ବ୍ରତ ଆମ ଭକ୍ତିକୁ ଉର୍ଜା ଓ ଶକ୍ତି ପ୍ରଦାନ କରିଥାଏ। ଏଥି ନିମନ୍ତେ ଏହି ପବିତ୍ର ମାସ ଉର୍ଜାବ୍ରତ ନାମରେ ମଧ୍ୟ ପରିଚିତ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମନୁଷ୍ୟ କର୍ମଜଞ୍ଜାଳ ଭିତରେ ବାନ୍ଧି ହୋଇଥାଏ, ତଥାପି ଏସବୁ ଭିତରେ ଖୋଜୁଥାଏ ଈଶ୍ୱରୀୟ ପଥ। ଈଶ୍ୱରଙ୍କର ନିକଟବର୍ତ୍ତୀ ହେବାର ଦିଗ ଶାସ୍ତ୍ରରେ ବର୍ଣ୍ଣିତ ହୋଇଛି। 12 ମାସ ଭିତରୁ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ 4 ମାସକୁ ଧର୍ମ ମାସ କୁହାଯାଏ, କିନ୍ତୁ କାର୍ତ୍ତିକ ମାସ ହେଉଛି ସର୍ବୋତ୍ତମ ପୁଣ୍ୟ ମାସ। ପୌରାଣିକ କଥା ଅନୁସାରେ ବାଳକ ଧ୍ରୁବ ବୃନ୍ଦାବନରେ ସ୍ଥିତ ମଧୁବନରେ ମାତ୍ର 6 ମାସର ତପସ୍ୟା କରି କାର୍ତ୍ତିକ ମାସରେ ଭଗବାନ ବିଷ୍ଣୁଙ୍କର କୃପା ଓ ଭକ୍ତି ପ୍ରାପ୍ତ କରିଥିଲେ। କାରଣ କାର୍ତ୍ତିକର ଏହି ଗୋଟିଏ ମାସର ତପସ୍ୟାରେ ବର୍ଷ ବର୍ଷର ପୁଣ୍ୟଫଳ ପ୍ରାପ୍ତ ହୋଇଥାଏ। ଏହି ପବିତ୍ର ଧର୍ମ ମାସରେ ତୁଳସୀ ମାତା ଧରାପୃଷ୍ଠରେ ପ୍ରକଟିତ ହୋଇଥିଲେ। ହିନ୍ଦୁ ଧର୍ମରେ ବିଶ୍ୱାସ ରଖିଥିବା ପ୍ରତ୍ୟେକ ଶ୍ରଦ୍ଧାଳୁ କାର୍ତ୍ତିକ ଏକାଦଶୀରୁ କାର୍ତ୍ତିକ ପୂର୍ଣ୍ଣିମା ପର୍ଯ୍ୟନ୍ତ ବେଶ୍ ଶ୍ରଦ୍ଧା ଓ ନିଷ୍ଠାର ସହିତ ପାଳନ କରିଥାନ୍ତି ପଞ୍ଚକ ବ୍ରତ। ଶାସ୍ତ୍ର ଅନୁସାରେ ଏହି ପଞ୍ଚକ ବ୍ରତକୁ ଭୀଷ୍ମ ପଞ୍ଚକ ବା ବକ ପଞ୍ଚକ ମଧ୍ୟ କୁହାଯାଏ। ପିତାମହ ଭୀଷ୍ମ ଯେତେବେଳେ ଶରଶଯ୍ୟାରେ ଥିଲେ, ସେତେବେଳେ ଦକ୍ଷିଣାୟନ କାଳ ଚାଲିଥାଏ। ଶାସ୍ତ୍ରରେ କୁହାଯାଇଛି, ଯଦି ଦକ୍ଷିଣାୟନ କାଳରେ କୌଣସି ବ୍ୟକ୍ତି ମୃତ୍ୟୁବରଣ କରିବ, ସେ ପୁନର୍ବାର ସଂସାରକୁ ଫେରିବ। ସେଥିପାଇଁ ପିତାମହ ଭୀଷ୍ମ ଅପେକ୍ଷା କରିଥିଲେ ଉତ୍ତରାୟଣ କାଳକୁ। ଯେତେବେଳେ ଭଗବାନ ସୂର୍ଯ୍ୟଦେବ ମକର ସଂକ୍ରାନ୍ତି ଦିନ ଉତ୍ତରାୟଣ ଗତି କରନ୍ତି, ତାପରେ ସେ ଦେହ ଛାଡ଼ିବାକୁ ଇଚ୍ଛା କଲେ। ଏହି ସମୟରେ ମହାକାର୍ତ୍ତିକ ମାସ ଆସିଥିଲା। ମହାକାର୍ତ୍ତିକ ମାସର ପଞ୍ଚକ ମହାବ୍ରତକୁ ପିତାମହ ଭୀଷ୍ମ ସେହି ଶରଶଯ୍ୟାରେ ଥାଇ ପାଳନ କରିଥିଲେ। ପଞ୍ଚୁକ ଅବସରରେ ଭଗବାନ ଶ୍ରୀ କାର୍ତ୍ତିକେଶ୍ୱରଙ୍କର ପୂଜା ଅନୁଷ୍ଠିତ ହୋଇଥାଏ। ଆଶ୍ୱିନ ଶୁକ୍ଳ ଏକାଦଶୀରୁ କାର୍ତ୍ତିକ ଶୁକ୍ଳ ଦଶମୀ ଏକ ମାସ ଧରି ମହାପ୍ରଭୁ ରାଧା ଦାମୋଦର ବେଶରେ ଦର୍ଶନ ଦେଇଥାନ୍ତି। ଆଷାଢ଼ ଶୁକ୍ଳ ଏକାଦଶୀ ତିଥିରୁ ମହାପ୍ରଭୁ ନିଦ୍ରା ଯାଆନ୍ତି। ପବିତ୍ର ପଞ୍ଚକର ପ୍ରଥମ ଦିନରେ ମହାପ୍ରଭୁ ନିଦ୍ରା ଭଙ୍ଗ କରିଥାନ୍ତି, ଯାହାକୁ ହରି ଉତ୍ଥାପନ ଏକାଦଶୀ କୁହାଯାଇଥାଏ। ହରିଙ୍କର ଉତ୍ଥାପନ ହୋଇଥିବାରୁ ଏହି ଦିନଠାରୁ ଆରମ୍ଭ ହୁଏ ମାଙ୍ଗଳିକ କାର୍ଯ୍ୟ। ପଞ୍ଚକର ପ୍ରଥମ ଦିନରେ ଲକ୍ଷ୍ମୀ ନାରାୟଣ ବେଶ, ଦ୍ୱିତୀୟ ଦିନରେ ବାଙ୍କଚୂଡ଼ା ବେଶ, ତୃତୀୟ ଦିନରେ ବିକ୍ରମ ବେଶ, ଚତୁର୍ଥ ଦିନରେ ଲକ୍ଷ୍ମୀ ନୃସିଂହ ବେଶ ଓ ଶେଷରେ କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାପ୍ରଭୁ ରତ୍ନ ସିଂହାସନରେ ରାଜରାଜେଶ୍ୱର ବେଶ ବା ସୁନାବେଶରେ ଭକ୍ତଗଣଙ୍କୁ ଦର୍ଶନ ଦେଇଥାନ୍ତି। କାର୍ତ୍ତିକ ବ୍ରତଧାରୀ ସମସ୍ତ ଭକ୍ତ କାର୍ତ୍ତିକ ସ୍ନାନ ସାରି ଚଉରା ମୂଳରେ ଆଙ୍କିଥାନ୍ତି ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ଗରୁଡ଼, ଜୟ ବିଜୟ, ସୁଶୀଳ, ଅତିଶୀଳ ଓ ରାଧା ଦାମୋଦରଙ୍କର ଚିତ୍ର। ସତେ ଯେପରି ରତ୍ନ ସିଂହାସନ ଛାଡ଼ି ଏହି ମୁରୁଜ ଚିତ୍ରରେ ବିଜେ କରିଥାନ୍ତି ମହାପ୍ରଭୁ। କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଭଗବାନ ଶଙ୍କର ତ୍ରିପୁରାସୁରର ବଧ କରିଥିଲେ। ଏଥିପାଇଁ ତାଙ୍କୁ ତ୍ରିପୁରାନ୍ତକ ଓ ତ୍ରିପୁରାରୀ ମଧ୍ୟ କୁହାଯାଏ। ଏହି କାରଣରୁ କାର୍ତ୍ତିକ ପୂର୍ଣ୍ଣିମାକୁ ତ୍ରିପୁରୀ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ତ୍ରିପୁରାସୁରର ଦିବ୍ୟ ନଗରୀ ଧ୍ୱଂସ କରିବା ସମୟରେ ମହାଦେବଙ୍କର ନୟନରୁ ଯେଉଁ ଅଶ୍ରୁ ନିର୍ଗତ ହୋଇଥିଲା, ସେଥିରୁ ରୁଦ୍ରାକ୍ଷ ବୃକ୍ଷ ସୃଷ୍ଟି ହେଲା। ଏହା କାର୍ତ୍ତିକ ପୂର୍ଣ୍ଣିମାର ଦିନ ଥିଲା। ଏହି ଦିନ ଦେବତାମାନେ ହର୍ଷ ଉଲ୍ଲାସରେ ଶିବପୁରୀ କାଶୀରେ ପର୍ବ ପାଳନ କରିଥିଲେ। ତେଣୁ ଶାସ୍ତ୍ର ଅନୁସାରେ କାର୍ତ୍ତିକ ପୂର୍ଣ୍ଣିମା ଦିନ ଦେବତାମାନଙ୍କ ଦ୍ୱାରା ଦୀପାବଳି ପାଳନ କରାଯାଏ। ଶୈବପୀଠମାନଙ୍କରେ ମଧ୍ୟ ଏହି ପଞ୍ଚକ 5 ଦିନ ଭକ୍ତମାନଙ୍କର ଭିଡ଼ ଲାଗିଥାଏ। ଧର୍ମମାସ କାର୍ତ୍ତିକର ଶେଷ ଦିନ କାର୍ତ୍ତିକ ପୂର୍ଣ୍ଣମୀ ବା ରାସ ପୂର୍ଣ୍ଣମୀର ବଡ଼ି ଭୋରରୁ ଲକ୍ଷାଧିକ ଶ୍ରଦ୍ଧାଳୁ ପୁଷ୍କରିଣୀ ତଥା ନଦୀମାନଙ୍କରେ ସ୍ନାନ କରି ସୂର୍ଯ୍ୟ ଦର୍ଶନ ସହ ଉତ୍କଳର ପରମ୍ପରା ଓ ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ବୋଇତ ବନ୍ଦାପନା କରିଥାନ୍ତି। ଅତୀତରେ ଦିନେ ଓଡ଼ିଆ ସାଧବ ପୁଅ ବାଣିଜ୍ୟ ବ୍ୟବସାୟ କରିବା ପାଇଁ ଏହି କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଜାଭା, ସୁମାତ୍ରା ଓ ବାଲିଦ୍ୱୀପ ଯାଇ ବାଣିଜ୍ୟ ବ୍ୟବସାୟ କରୁଥିଲେ। କଟକର ଏହି ଐତିହାସିକ ବାଲିଯାତ୍ରା ଅତୀତର ସ୍ମୃତିକୁ ନେଇ ଭବିଷ୍ୟତ ଗଠନର ପ୍ରେରଣା ଦେଇଥାଏ। ଦାନ, ଧର୍ମ, ଦୟା ଓ ସହନଶୀଳତାର ପ୍ରତୀକ ଏହି କାର୍ତ୍ତିକ ମାସ ଶାନ୍ତି ଓ ପ୍ରେମର ବାର୍ତ୍ତା ବହନ କରିଥାଏ। ଆସନ୍ତୁ ସମସ୍ତେ ମିଶି କାର୍ତ୍ତିକର ଏହି ପାବନ ଅବସରରେ ପବିତ୍ର ମନରେ ଯେକୌଣସି ଜଳାଶୟରେ ବୁଡ଼ ଦେଇ ଗଙ୍ଗା ସ୍ନାନର ଆନନ୍ଦ ନେବା ଓ ନିଜ ହୃଦୟର ଭକ୍ତିରେ ଦୀପ ପ୍ରଜ୍ୱଳନ କରି ଭଗବାନଙ୍କ ପାଖରେ ସମର୍ପିତ ହୋଇଯିବା।